ବନ୍ୟାର ଚିତ୍ର ଯେତିକି ହୃଦୟ ବିଦାରକ ଥାଏ, ବନ୍ୟା ପରର ସ୍ଥିତି ସେତିକି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବଖାଣିଥାଏ। ବର୍ତ୍ତମାନ ଆମେ ଅଛୁ ଆଳି ରାଜକନିକା ଅଞ୍ଚଳ। କିଛି ଭିଜୁଆଲ ଆପଣ ଚିତ୍ର ଦେଖିପାରୁଥିବେ, ଚାରିଦିନ ହେଲା ବନ୍ୟା ଘେରରେ ଥିବା ଲୋକଙ୍କର ଦୁର୍ଦ୍ଦଶା, ଇଏ ହେଉଛି ଦୁର୍ଦ୍ଦଶାର କାହାଣୀ। ପାଣିର ସୁଅ ସିନା କମିଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିପାରିନି। ଏବେ ବି ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ରହିଛି, କିଏ ଅଣ୍ଟାଏ ପାଣିରେ ଘରରେ ବୁଡ଼ିକି ରହିଛି। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଲୋକଙ୍କର ଅଭିଯୋଗ, ଭୋକିଲା ମଧ୍ୟ ଅଛନ୍ତି। ଦୁଇଟି ନଦୀ ଆମେ ଯଦି କହିପାରିବା, ଖରସ୍ରୋତା ନଦୀ ଏବଂ ବୈତରଣୀ ନଦୀ, ଦୁଇଟି ନଦୀ ମଝିରେ ରହିଛି ଏହି ଗାଁ, ଏବଂ ଉଭୟ ନଦୀ ଯିବ ଏହି ଗାଁଟି। ତେଣୁ ବର୍ତ୍ତମାନ ଯେତେ ବି ଲୋକ ଗାଁରେ ବସବାସ କରୁଛନ୍ତି, ସମସ୍ତଙ୍କ ଘରେ ପାଣି ଏବଂ ଜଳସ୍ତର ବର୍ତ୍ତମାନ କିଛି କମିଯାଇଛି, କିନ୍ତୁ ଏବେ ବି ଲୋକ ଦୁର୍ଦ୍ଦଶା ଘେରରେ ଅଛନ୍ତି ଏବଂ ଘର ଅଧିକାଂଶ ସବୁ ଘର ବର୍ତ୍ତମାନ ଭାଙ୍ଗିଯିବା ପରିସ୍ଥିତିରେ। ତେଣୁ କିଭଳି ଭାବରେ ସାଧାରଣ ଲୋକ ବସବାସ ପ୍ରତିକ୍ରିୟା ନେବା, ଆପଣ କେମିତି କେଉଁଟା ଆପଣଙ୍କ ଘର? ଏଇଠୁ ଘରଟା ରହିଲା ଆଜ୍ଞା, ସେଠି ଘର ତାଙ୍କର ଘର। କେମିତି ରହୁଛନ୍ତି ଏଠି? ବହୁତ ଅସୁବିଧାରେ ସାର୍ ରହୁଛୁ, ଖାଇବା ନାହିଁ, ପିଇବା ନାହିଁ, ଭୋକ ଉପାସରେ ଛଟପଟ ହେଉଛୁ ଆଜ୍ଞା। ପାଣି ବି ମିଳୁନି, କେଉଁଠି ଟିପିନି, ଟିବଲ ବି ଟିକେ ଶୁଖିଲା, ବୁଡ଼ିଆ ଥିଲା ପାଣି। ଆଉ କୌଣସି ବିଧାୟକ ମାନେ ନେତା ମନ୍ତ୍ରୀ କୌଣସି ଘରେ ଖଣ୍ଡେ ପାଲ ବିଛଣା ପତ୍ର ସାର୍ ମିଳୁ ଶୋଉଛନ୍ତି, ଶୋଉଛୁ ଛାତ ପାଖରେ। ଆଉ କ'ଣ କରିବୁ? ଆପଣଙ୍କ ଘର ମୋ ସାହିଟା? ହଁ, ଏ ଖଟ ଫଟ ଯାହା ଥିଲା ସବୁ ପାଣିରେ ବୁଡ଼ିକି ରହିଛି। ପର ଘର କତିରେ ଯାଇକି ପର ଛାତ ଉପରେ ଶୁଆ ବସା କରୁଛି, ସେଠି ଭଲ ମନ୍ଦ ଯାହା ଯେମିତି କରି ଛୁଆକୁ ରାନ୍ଧି ରୁନ୍ଧିକି ଦେଉଛୁ। ଆଉ ଏସବୁ ସମସ୍ୟା କେତେ ଦିନ ହେଲା ଏମିତି ପାଣି ହେଇଗଲା? ଆଉ ଚାରି ଦିନ ହେଲା ଏମିତି ପାଣି, ପାଣି ଜୋର ପାଣି ଅଛି। ଆଉ ଏବେ ବି ଘରେ ଜଙ୍ଘେ ପାଣି ଅଛି, ଆଉ ଘରକୁ ଯାଇ ହେଉନି, ଆଉ କ'ଣ କରାଯିବ? ସେ ଖାଉଛନ୍ତି ଚୁଡ଼ା ଫୁଡ଼ା କେଉଁଠି ଆଣିକି ସନ୍ତୁଳି ସାତୁଳିକି ଇଏ କରି ଖାଉଛୁ, ଆଉ କ'ଣ କରିବୁ? ନିଶ୍ଚିତ ଭାବରେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛି ବନ୍ୟା ପରର ଚିତ୍ର। ମାଉସୀ ଆପଣଙ୍କ ଘର କେଉଁଟା? କେମିତି ପହଁରି ପାଣି ନେଉଛି? ଆଉ ପାଣି ପହଁରିକି ଯାଉଛ? ଖାଉଛ କ'ଣ? କେମିତି କେଉଁଠି କେଉଁଠି ଚୁଡ଼ା ମୁଡ଼ି ଦୁଇଟା ଆଣିନି, ଏଇ ମାଗିକି ଏତେ ଆଣିକି ଖାଇନି, କ'ଣ ପାଖରେ ଦେଖିଦେ ମାଗିକି ଆଣିଲ? କେଉଁଠୁ ମାଗିକି? ଗାଁରୁ। ଗାଁରୁ ମାଗିକି ଆଣିଲ? କେମିତି ଖାଇବ? ଆ ସେମିତି ଚୁଲା କରିକି କେଉଁଠି ଗୋଟେ ଫେଣାଣି ଉପରେ ରଖି ଖାଇବା କଥା, ପର ଛାତରେ ଆଉ କ'ଣ? ଅଲଗା ଲୋକ ଛାତରେ ରହୁଛ? ଲୋକଙ୍କ ଇଏ ହେଉଛି ସ୍ଥିତି, ବନ୍ୟା ପରର ସ୍ଥିତି ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଗୋଟାଏ ଘରର ଚିତ୍ର ନୁହଁ, ଇଏ ହେଉଛି ବହୁ ଘର ରହିଛି ବନ୍ୟା, ଯେତିକି ଗାଁର ଅଧିକାଂଶ ସବୁ ଘର ଆମେ ଯଦି କହିପାରିବା ବନ୍ୟା ପାଣି ଘେରରେ ରହିଛି, ଏବଂ ଲୋକ ବର୍ତ୍ତମାନ ସୁଦ୍ଧା ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, କାରଣ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କ୍ୟାମେରାମ୍ୟାନ୍କୁ କହିବି ସେପଟେ ମଧ୍ୟ ଦେଖେଇବେ କିଭଳି ଭାବରେ ପୁରା ଗାଁ ବନ୍ୟାରେ ବୁଡ଼ିକି ରହିଛି। ତେଣୁ ଲୋକଙ୍କ ଇଏ ହେଉଛି ବର୍ତ୍ତମାନ ଅଭିଯୋଗ, ଏବଂ ଲୋକଙ୍କ ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ଅସନ୍ତୋଷ ପୁଞ୍ଜିଭୂତ ହୋଇକି ରହିଛି, କାରଣ ବନ୍ୟାକୁ ଚାରିଦିନ ହୋଇଗଲେଣି। ବର୍ତ୍ତମାନ ସୁଦ୍ଧା ଏଠି ନା କୌଣସି ସରପଞ୍ଚ ପହଞ୍ଚିଛନ୍ତି, ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ବନ୍ୟାର ପାଣିର ସୁଅ ତ କମିଯାଇଛି, କିନ୍ତୁ ଲୋକ ଏବେ ବି ଅବ୍ୟବସ୍ଥା ଘେରରେ ଘରିକି ରହିଛନ୍ତି। ଯାହା ଲୋକ କହୁଥିଲେ କିଛି କେହି କେହି ଅନ୍ୟ ଲୋକଙ୍କ ଛାତରେ ଆଶ୍ରୟ ନେଉଥିବା ବେଳେ ଲୋକଙ୍କ ଘରୁ ମାଗିଯାଇଛି ଖାଉଛନ୍ତି। ତେଣୁ ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତାଟି ବର୍ତ୍ତମାନ ଆଉ ତିନି ଚାରୋଟି ପଞ୍ଚାୟତକୁ ସଂଯୋଗ କରୁଛି। ଚିତ୍ର ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏହି ରାସ୍ତା ଉପରେ ମଧ୍ୟ ଅଣ୍ଟାଏ ପାଖାପାଖି ପାଣି ରହିଛି, କିଛି ବଡ଼ ଗାଡ଼ିକୁ ଛାଡ଼ି ଅନ୍ୟ କୌଣସି ଗାଡ଼ି ଯାଇପାରୁନାହିଁ, ଏବଂ ଏଭଳି ସ୍ଥିତିରେ ସେ ଗାଁଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଘେରରେ ରହିଛନ୍ତି। ହଜାର ହଜାର ଲୋକ ଏଭଳି ସ୍ଥିତିରେ ଯେତେବେଳେ ଜଳବନ୍ଦୀ ଘେରରେ ଅଛନ୍ତି, ତେଣୁ ବନ୍ୟା ଯେତିକି ଦୁର୍ଦ୍ଦଶା ଆଣିଦେଇଥିଲା, ବର୍ତ୍ତମାନ ବନ୍ୟା ପରର ଚିତ୍ର ସେତିକି ଦୁର୍ଦ୍ଦଶା ଆଣିଛି। ଲୋକ ଏବେ ବି ପାଣି ଘେରରେ, ଯେତିକି ଚାଷ ଜମି ରହିଛି ସବୁ ଉଜୁଡ଼ି ଯାଇଛି, ଏବଂ ଲୋକଙ୍କ ପାଖରେ ଯେହେତୁ ପ୍ରଶାସନ ପହଞ୍ଚି ପାରିନି, ତେଣୁ ଲୋକଙ୍କ ଭିତରେ ନିହାତି ଭାବରେ ଅସନ୍ତୋଷ ବୃଦ୍ଧି ପାଇଛି। ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ପଞ୍ଚାୟତ ରହିଛି, ଶିବପଡ଼ା ଗ୍ରାମ ସହିତ ଅନ୍ୟ ଯେତିକି ପଞ୍ଚାୟତ ହେଉଛି, ତାର ହେଉଛି ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକ ଏବେ ବି ବନ୍ୟା ପରେ, ବନ୍ୟା ପରେ କିଭଳି ଭାବରେ ଅବ୍ୟବସ୍ଥା ଘେରରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। କିଏ ଅନ୍ୟ କାହା ଘରର ଛାତ ଉପରେ ଶୋଉଛି, ତ କିଏ ଅନ୍ୟ କାହା ଘରୁ ଚୁଡ଼ା କଦଳୀ ମାଗି ଆଣି ଖାଉଛି। ତେଣୁ ଆଶା କରିବୁ ଶୀଘ୍ର ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚୁ, ଶୀଘ୍ର ଏମାନଙ୍କୁ ସାହାଯ୍ୟ ସହଯୋଗ ମିଳୁ, ଏବଂ ଶୀଘ୍ର ବନ୍ୟା ଦୁର୍ଦ୍ଦଶାରୁ ଏମାନେ ରକ୍ଷା ପାଆନ୍ତୁ।